ଦେଖନ୍ତୁ, ଆସିଗଲା ଖୁସିର ଖବର। ସାରା ରାଜ୍ୟରେ 2,26,000 ସରକାରୀ ପଦ ଖାଲି ରହିଛି, ଆଉ ସେହି ଖାଲି ପଦକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ସେହି ବିଭାଗରେ ଖାଲି ଥିବା ପଦକୁ ପୂରଣ କରିବାର ମାଷ୍ଟର ପ୍ଲାନ ଦେଇଛନ୍ତି। ସେହି ଶ୍ରୀ ଜେନାଙ୍କ ପତ୍ର ଅନୁସାରେ ଏହି ମାସ 15 ତାରିଖ ବା ଏପ୍ରିଲ 15 ତାରିଖ ସୁଦ୍ଧା ଆମ ସରକାରଙ୍କ ନିକଟକୁ 5ଟି ବିଭାଗରେ ସର୍ବମୋଟ 2,26,000 ସରକାରୀ ଖାଲି ପଦବୀ ଅଛି ବୋଲିକି ସୂଚନା ମିଳିଛି। ଚାଲନ୍ତୁ ଦେଖିବା ସେହି 5ଟି ବିଭାଗ କ'ଣ କ'ଣ ରହିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶିଳ୍ପ, ମିଶନ ଶକ୍ତି, ଗ୍ରାମ ଉନ୍ନୟନ, ଅନୁସୂଚିତ ଜାତି ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗରେ ରହିଛି। ଗ୍ରୁପ୍ ଏ ପୋଷ୍ଟ, ଗ୍ରୁପ୍ ବି ପୋଷ୍ଟ ଏବଂ ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକୁ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଭଳି ବିଭିନ୍ନ ସଂସ୍ଥା ଜରିଆରେ ତାକୁ ଫୁଲଫିଲ୍ କରାଯିବ। ଏଣିକି ଆଉ ଚତୁର୍ଥ ଶ୍ରେଣୀ ପାହ୍ୟା ବା ଗ୍ରୁପ୍ ଡି ପୋଷ୍ଟକୁ ପୂରଣ କରାଯିବ ନାହିଁ। ସେହିଗୁଡ଼ାକୁ ଯେମିତିକି ଚାଳକ, ଚପରାସି, ରାତ୍ର ଜଗୁଆଳି, ଝାଡ଼ୁଦାର ଭଳି ପଦଗୁଡ଼ାକୁ ଆଉଟସୋର୍ସିଂ ମାଧ୍ୟମରେ ଫୁଲଫିଲ୍ କରାଯିବ ବା ବାହ୍ୟ ଠିକା ଜରିଆରେ ପୂରଣ କରାଯିବ। ଆଉ ତା ପ୍ରୋସେସ୍ର ନାଁ ହେଉଛି ବାହ୍ୟ ଠିକା ଭିତ୍ତିକ ଅନୁସାରେ ଗ୍ରୁପ୍ ଡି ପୋଷ୍ଟଗୁଡ଼ାକୁ ଫୁଲଫିଲ୍ କରାଯିବ। ସରକାରଙ୍କ ପକ୍ଷରୁ ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 2,26,559 ପଦ ଖାଲି ରହିଛି। ସେଥିମଧ୍ୟରୁ ଗ୍ରୁପ୍ ଏ ପାଇଁ ରହିଛି 12,337, ଗ୍ରୁପ୍ ବି ପାଇଁ ବା ଦ୍ୱିତୀୟ ଶ୍ରେଣୀ ବର୍ଗର ପଦ 45,969, ତୃତୀୟ ଶ୍ରେଣୀ ପାହ୍ୟାର ପଦ ବା ଗ୍ରୁପ୍ ସି ପୋଷ୍ଟ ରହିଛି 1,13,536 ପଦ। ତା ଛଡ଼ା ଗ୍ରୁପ୍ ଡି ପୋଷ୍ଟ ରହିଛି 35,098, ଯେଉଁଗୁଡ଼ାକି ବାହ୍ୟ ଠିକା ଭିତ୍ତିକ ଜରିଆରେ ପୂରଣ କରାଯିବ। ଗ୍ରୁପ୍ ଡି ପୋଷ୍ଟ ଗୁଡ଼ିକୁ କାହିଁକି ତାକୁ ଠିକା ଜରିଆରେ ବା ଆଉଟସୋର୍ସିଂ ଜରିଆରେ କାହିଁକି ପୂରଣ କରାଯିବ ସେ ବିଷୟରେ ଏବେ ପ୍ରଶ୍ନବାଚୀ। ତେଣୁ ଆପଣଙ୍କର ମତ କ'ଣ? ଆଉ ଯେଉଁମାନେ ନୂଆ କରିକି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ ଏବଂ ଶେୟାର କରନ୍ତୁ। ଧନ୍ୟବାଦ।